ୱାଇଟି ଜବ୍ ଖବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ଭଲ ଜବ୍ର ଅପଡେଟ୍, ଯେଉଁଟାକି ରହିଛି ଟ୍ରାଫିକ୍ ବିଭାଗ ତରଫରୁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗସାଥୀଙ୍କ ସହିତ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଭିଡ଼ିଓଟି। ରାଜ୍ୟରେ ଟ୍ରାଫିକ୍ ଏବଂ ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ସୁବ୍ୟବସ୍ଥିତ ଏବଂ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ଟ୍ରାଫିକ୍ ବିଭାଗରେ 2000 ନୂତନ ପଦବୀ ସୃଷ୍ଟି କରିବାକୁ ଅନୁମୋଦନ ଦେଇଛନ୍ତି। ରାଜ୍ୟସ୍ତରୀୟ ଟ୍ରାଫିକ୍ ବିଭାଗରେ 70ଟି ନୂତନ ପଦବୀ ସୃଷ୍ଟି କରାଯାଇଥିବା ବେଳେ ଜିଲ୍ଲାସ୍ତରୀୟ ବିଭାଗରେ 1930ଟି ପଦବୀ ସୃଷ୍ଟି କରାଯାଇଛି। ତେବେ ଟ୍ରାଫିକ୍ ବିଭାଗ ଥ୍ରୁରୁ ଆସିଛି ଆମର ରିକ୍ରୁଟମେଣ୍ଟଟି। 2000 ପଦବୀରେ ସୃଷ୍ଟି ହେବ ଆମର ରିକ୍ରୁଟମେଣ୍ଟ। ତେବେ 70ଟି ନୂଆ ପଦବୀ ସୃଷ୍ଟି ହେବ, 1930ଟି ନୂଆ ସୃଷ୍ଟି କରାଯାଇଛି। ତେବେ ଏ ବିଭାଗରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ ତେବେ ରାଜ୍ୟସ୍ତରୀୟ ବିଭାଗରେ ନିମ୍ନଲିଖିତ ଟ୍ରାଫିକ୍ ପଦଗୁଡ଼ିକ ସୃଷ୍ଟି କରାଯାଇଛି। ଡିଜି ଆଇଜି ପଦବୀ ପାଇଁ ଡିଆଇଜି ପୁଲିସ ଗୋଟିଏ ପଦବୀ, ଡିସିପି 2ଟି ପଦବୀ, ଡିଏସ୍ପି 4ଟି ପଦବୀ, ଇନ୍ସପେକ୍ଟର ପାଇଁ 6ଟି ପଦବୀ, ଏସ୍ଆଇ ପାଇଁ 8ଟି, ଏଏସ୍ଆଇ ପାଇଁ 8ଟି ପଦବୀ, କନେଷ୍ଟବଳ ପାଇଁ 22ଟି, ଡ୍ରାଇଭର ପାଇଁ 10ଟି, ଅଧିଷ୍ଠାନ ଅଧିକାରୀ ପାଇଁ ଗୋଟିଏ ପଦବୀ, ସେକ୍ସନ ଅଫିସର ପାଇଁ ଗୋଟିଏ ପଦବୀ, ଓଏସ୍ଓଟି ପାଇଁ 3ଟି ପଦବୀ, ଜୁନିୟର ଆସିଷ୍ଟାଣ୍ଟ ପାଇଁ 3ଟି ପଦବୀ ସୃଷ୍ଟି କରାଯାଇଛି। ତେବେ ଟ୍ରାଫିକ୍ ପୋଷ୍ଟ ଗୁଡ଼ିକ କ'ଣ ରହିଛି? ଡିଏସ୍ପି ପାଇଁ 5ଟି ପଦବୀ, ଇନ୍ସପେକ୍ଟର ପାଇଁ 41ଟି, ସବ୍ ଇନ୍ସପେକ୍ଟର ପାଇଁ 83ଟି, ଏଏସ୍ଆଇ ପାଇଁ ରହିଛି 83ଟି, ହାବିଲଦାର ପାଇଁ 310ଟି, କନେଷ୍ଟବଳ ପାଇଁ 1408ଟି ପଦବୀ ସୃଷ୍ଟି ହୋଇଛି। ତେବେ ବହୁତ ଭଲ ପଦବୀ ଆସିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ଯେଉଁମାନେ ଚାହୁଁଛନ୍ତି ଗୋଟେ ଏମିତି ସୁନ୍ଦର ଜବ୍ କରିବା ପାଇଁ, ତାହେଲେ ନିହାତି ସେମାନେ ଆପ୍ଲାଏ କରିବାର ବ୍ୟବସ୍ଥା କରିନିଅନ୍ତୁ। ତେବେ ଆଶା କରିବି ଭିଡ଼ିଓଟି ଆଜି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର କରିବା ପାଇଁ ଜମା ଭୁଲିବେନି। ତେବେ ଏସବୁ ପଦ ପାଇଁ କେଉଁ ଜିଲ୍ଲାରେ ଭ୍ୟାକେନ୍ସି ଅଛି ତା'ର ଡିଟେଲ୍ସ ୱେବସାଇଟ୍ରେ ଉପଲବ୍ଧ ହେବ। ସେଥିପାଇଁ ଆପଣମାନେ ୱେବସାଇଟ୍କୁ ଯାଇ ଭିଜିଟ୍ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।